ବ୍ୟାଙ୍କ ଘରୋଇକରଣ ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଆସନ୍ତା କାଲିଠାରୁ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ ପକ୍ଷରୁ ଦୁଇଦିନିଆ ଧର୍ମଘଟ କରାଯିବ। ଏହାର ପ୍ରଭାବରେ ରାଜ୍ୟରେ 4000ରୁ ଅଧିକ ଶାଖା ବନ୍ଦ ରହିବ। ଏହି ଧର୍ମଘଟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ରାଜ୍ୟର 21000ରୁ ଅଧିକ କର୍ମଚାରୀ ଭାଗ ନେବେ। ସର୍ବଭାରତୀୟ ସ୍ତରରେ ଏହି ଧର୍ମଘଟର ପ୍ରଭାବରେ 158000 ବ୍ୟାଙ୍କ ଶାଖା ବନ୍ଦ ରହିବ ଓ ଏଥିରେ 10 ଲକ୍ଷରୁ ଅଧିକ କର୍ମଚାରୀ ଅଂଶଗ୍ରହଣ କରିବେ। ତେଣୁ ସରକାରୀ ବ୍ୟାଙ୍କରେ ଗ୍ରାହକମାନେ ଆସନ୍ତା 2 ଦିନ ଶାଖାରେ ବ୍ୟାଙ୍କ ସେବା ପାଇବେ ନାହିଁ, କିନ୍ତୁ ଏଟିଏମ୍ ଗୁଡ଼ିକ ଖୋଲା ରହିବ। ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ୍ ବ୍ୟାଙ୍କିଂ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। ମୋବାଇଲ୍ ଆପ୍ ଜରିଆରେ ପେମେଣ୍ଟ କରିବାରେ ଅସୁବିଧା ହେବ ନାହିଁ। ଏହି ଧର୍ମଘଟରେ କିଛି ନିର୍ଦ୍ଦିଷ୍ଟ ପୁରୁଣା ଘରୋଇ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଛନ୍ତି। ସେହି ବ୍ୟାଙ୍କଗୁଡ଼ିକର ଶାଖା ବନ୍ଦ ରହିବାର ଆଶଙ୍କା ରହିଛି, କିନ୍ତୁ ପ୍ରମୁଖ ଘରୋଇ ବ୍ୟାଙ୍କଗୁଡ଼ିକ ଯେହେତୁ ୟୁନିୟନ୍ ଅଂଶ ନୁହନ୍ତି, ତେଣୁ ସେମାନଙ୍କ ଶାଖାଗୁଡ଼ିକରେ କାରବାର ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ କରିବା ଲାଗି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ବିରୁଦ୍ଧରେ ଜନ ଆନ୍ଦୋଳନ ହେବ। ଘରୋଇକରଣର ଅର୍ଥ ହେଉଛି ଜନସାଧାରଣଙ୍କ ସଞ୍ଚୟକୁ ବିପନ୍ନ କରିବା ଓ ଚାକିରି ଓ ଚାକିରିର ନିରାପତ୍ତା ଉପରେ ଆକ୍ରମଣ କରିବା। ୟୁନିୟନ୍ ପକ୍ଷରୁ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021କୁ ବିରୋଧ କରାଯାଇଛି। ସାର୍ବଜନୀନ ବ୍ୟାଙ୍କଗୁଡ଼ିକର ଘରୋଇକରଣ ଅନୁଚିତ, ଜନବିରୋଧୀ ଓ ଆତ୍ମଘାତୀ ପଦକ୍ଷେପ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ କରିବା ଲାଗି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ବିରୋଧରେ ଜନ ଆନ୍ଦୋଳନ ହେବ। ଘରୋଇକରଣର ଅର୍ଥ ହେଉଛି ଜନସାଧାରଣଙ୍କ ସଞ୍ଚୟକୁ ବିପନ୍ନ କରିବା ଓ ଚାକିରି ଓ ଚାକିରିର ନିରାପତ୍ତା ଉପରେ ଆକ୍ରମଣ କରିବା। ତେଣୁ ଲକ୍ଷ ଲକ୍ଷ କୋଟି ଟଙ୍କାର ସାଧାରଣ ଜନତାଙ୍କ ଜମାରାଶି ସହିତ ହଜାର ହଜାର ଶାଖାକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା ଲାଗି ସରକାର ମସୁଧା କରୁଛନ୍ତି। ଏହା ଅକ୍ଷମଣୀୟ, ଅସଙ୍ଗତ, ମନମୁଖୀ ଓ ସ୍ୱଚ୍ଛାଚାରୀ ନିଷ୍ପତ୍ତି। ଅନାଦେୟ ଋଣ ଆଦାୟ କରିବା ଲାଗି କଠୋର ନିୟମ ପ୍ରଣୟନ କରି ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ୟାଙ୍କ ଶିଳ୍ପ ବାରମ୍ବାର ଦାବି କରୁଛି, କିନ୍ତୁ ସରକାର ସେ ଦିଗରେ ପଦକ୍ଷେପ ଗ୍ରହଣ ନକରି ବ୍ୟାଙ୍କିଂ ବ୍ୟବସ୍ଥାକୁ ଦୋଷ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ୟୁନିୟନ୍ ପକ୍ଷରୁ କୁହାଯାଇଛି। ରିପୋର୍ଟ, ନୀଳାଚଳ ନ୍ୟୁଜ୍।